Hello friend, welcome to my channel. This is Lipi Basu, Lisu Blogs. ତ ଆସନ୍ତୁ, ଆଜି ଡେଲିକା ବ୍ଲଗ୍ସ। ଆଜି ଛାଡ଼ଖାଇ ତ କଙ୍କଡ଼ା ରୋଷେଇ ମାଛ। ହେଇଛି। ଆପଣମାନେ ଦେଖିବେ କେମିତି କ'ଣ ରୋଷେଇ ହେଉଛି। ତ ବହୁତ ଦିନ ପରେ ଆମେ ପୁଣି କମ୍ କରିଛୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଯାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନେ ଦେଖିପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ନୂଆ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବେ ଭଲ ଲାଗିବ ଭାବୁଛି। Let's go. ସକାଳୁ ସକାଳୁ ମନ ହେଲା ଆଜି ମାଛ ଖାଇବା ପାଇଁ। ଛାଡ଼ ଖାଇ ଭାବିଲି ମାଛ ସହିତ ଟିକେ କଙ୍କଡ଼ା ନେଇଯିବା, ଚୁନା ମାଛକୁ ମାଣ୍ଡିଆ କଙ୍କଡ଼ା। ଚାଲନ୍ତୁ ଦେଖିବା କେମିତି ମାଣ୍ଡିଆ କଙ୍କଡ଼ା ବଛା ଯାଉଛି ଆଉ ରନ୍ଧା ଯାଉଛି। ଆଜି ଝିଅ ମୋର କହୁଛି, କଙ୍କଡ଼ାର ପା କାମୁଡ଼ି ଦବ ଆଈ। ହେଲେ ଆଈ ତାକୁ ଖାତିର ନ କରି ଦେଖାଉଛି। ଆଈ ଏବେ କେମିତି ଗରମ ପାଣି ପକଉଛି। ଓହୋ ଓହୋ, କଙ୍କଡ଼ା ଗୁଡ଼ାକୁ ଭାରି କାଟୁଛି, ଭାରି କାଟୁଛି, ପୋଡ଼ିଗଲା ତାଙ୍କ ଦେହ। ଓହୋ ଓହୋ। ତ ଏମିତି ଆପଣମାନେ କଙ୍କଡ଼ା ଉପରେ ଗରମ ପାଣି ପକାଇ କଙ୍କଡ଼ା ଗୁଡ଼ାକ ମରିଗଲା ପରେ ତାକୁ ଆପଣମାନେ, ଝିଅ ମୋର ଡରୁଛି କଙ୍କଡ଼ାକୁ, ତ ବୋଉ ମୋର ତାକୁ କେମିତି ବାଛୁଛି ଦେଖନ୍ତୁ। ମାଛ ବି ଆଡ଼େ ଭଜା ଚାଲିଛି ଚୁଲିରେ। ଏମିତି କଙ୍କଡ଼ାକୁ ବାଡ଼େଇକିରି ତାର ପଛପଟେ ତାର ମଝି ଖୋଳପାଟାକୁ ଛଡ଼େଇବେ, ତା ଭିତରର ଯୋଉ ଚେର ଟାଇପ୍ର ଥାଏ ତାକୁ ବାହାର କରିନେବେ। ତାର ଇଟା ଥାଏ, ସେଗୁଡ଼ିକ ସବୁ ବାହାର କରିଦେବେ। ତ ଏମିତି ବାଛିଦେବେ କଙ୍କଡ଼ାଟାକୁ। ତ ଏମିତି ହିଁ ଛଡ଼ା ହେଉଛି କଙ୍କଡ଼ାର ପଛପଟ, ଯୋଉଠିକି ତାର ଗୋବର ଥାଏ, ଇଷ୍ଟୋ, ତ ତାକୁ ଛଡ଼ାଯାଏ। ଏଇଟା ପଛପଟଟା ଛାଡ଼ିଗଲା ଆରାମସେ। ତ ଫିର ଏତେ ସାରି ଇଟା ବାହାରୁଛି କଙ୍କଡ଼ାରୁ ଦେଖନ୍ତୁ। ଏପଟେ କଡ଼େଇରେ ତେଲ ବସି ଯାଇଛି, ମାଛ ଭଜା ଚାଲିଛି। ଏପଟେ ଝିଅ ଅନେଇଛି କେତେବେଳେ ମାଛ ଭଜା ଛାଡ଼ିବ, ସେ ଟିକେ ଟୁକ୍ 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 କରି ଖାଇବ। ତ ଆପଣମାନେ ଦେଖୁଛନ୍ତି ଏଇ କଙ୍କଡ଼ାର କୁନି କୁନି ପାଦ ଆଉ ବଡ଼ ବଡ଼ ପାଦ କେମିତି ଗରମ ପାଣିରେ ପଡ଼ି ପରିଷ୍କାର ପରିଚ୍ଛନ୍ନ ହେଇ ଥୁଆଯାଇଛି, ଯାହାପରେ ପୁଣି ଭଜାଯିବ। ତ ଆପଣମାନେ ଦେଖୁଛନ୍ତି ମାଛ ରେଡ଼ି ହେଇଗଲା, କଙ୍କଡ଼ା ତେଲରେ ଭଜା ଯାଉଛି। କିଛି ସମୟ ପରେ ଭଲସେ ଟିକେ ଲାଲ ପଡ଼ିଗଲେ କଡ଼େଇରୁ କଢ଼ାଯିବ। ତ ଭିଡ଼ିଓରେ बनते रहिए लास्ट तक। ଓ ହସ ହଉଛି, ଇସ୍ କି ହସ! ଏପଟେ ସବୁ ରେଡି ହେଇଯାଇଛି। ଟମାଟୋ, ଦେଶୀ ଆଳୁ, ସାରୁ ଅର ଆଳୁ ସବୁ କଡ଼େଇରେ ଟିକେ ପଡ଼ି ତେଲରେ କଢ଼ାଯାଉଛି, ଯାହା ଟିକେ ଲାଲ ଆସିଯିବ। ତାପରେ ଅଳ୍ପ କିଛି ତେଲରେ କଟା ଯାଇଥିବା ଟମାଟୋକୁ ପକେଇଦବା ଆଉ ବଟା ଯାଇଥିବା ବେସରକୁ। ବେସର ବୋଇଲେ ଆପଣଙ୍କର ପିଆଜ, ଅଦା, ରସୁଣ, ଅଳ୍ପ ସୋରିଷ ବଟା ଯାଇଥିବା ରେଡି ହେଇକି ବଟା ଯାଇକି ପକେଇଦବା। ଟାନ୍ ଟାନା ନା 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 ନା, ଏ ପଡ଼ିଗଲା। ତାପରେ କିଛି ସମୟ କଢ଼ାଯିବ। ଝିଅ ମୋର ଅନେଇଛି ମାଛ ଖାଇବ ବୋଲି, କଙ୍କଡ଼ା ତରକାରୀ କେମିତି ହଉଛି ସେ ଦେଖିବ ବୋଲି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ। ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ସେୟାର ବି କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଯାଇ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ଆମର ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ let's go. ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି ମସଲା। କିଛି ସମୟ ମସଲା ଖଡ଼ିଲା ପରେ ଆମେ କଙ୍କଡ଼ାକୁ ପକେଇବା ଆଉ ଭଜା ଯାଇଥିବା ଆଳୁ, ସାରୁ ତାକୁ ବି ପକେଇବା। ତ ଚାଲନ୍ତୁ, let's go. ଟିଉଁ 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 ଟିଉଁ, ଫୁଟିଛି ଫୁଟିଛି ଫୁଟିଛି। ହଁ, ମସଲାର ଲାଲ ଆସିଗଲା। ମସଲା କେମିତି ଫୁଟୁଛି, ତାପରେ କ'ଣ ମସଲା ପଡୁଛି ଦେଖନ୍ତୁ। ଇଏ ହେଲେ ପଡ଼ିଲା ଲଙ୍କା ଗୁଣ୍ଡ, ଯୋଉଟାକି ଟିକା ଲାଲ ଏଭରେଷ୍ଟର। ଆମର ସବୁବେଳେ ଏଭରେଷ୍ଟରେ ହିଁ ରୋଷେଇ ହୁଏ। ତ ଦେଖନ୍ତୁ ମସଲା କେମିତି ଲାଲ ଆସିଯାଉଛି। ତାପରେ ପଡ଼ିବ ଚିକେନ ମସଲା। କଙ୍କଡ଼ା ମସଲା ତ ବାହାରି ନାହିଁ, ତ ଏଇଟା ଚିକେନ ମସଲା ପଡ଼ିଲା, ଯାହାକି ଏଭରେଷ୍ଟର। ତ ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଜଷ୍ଟ ହାଲକା ଶୁଖିଲା ଟିକେ କଷିଦେଲେ ରେଡ଼ି ହେଇଯିବ। ତାପରେ ଭଜା ଯାଇଥିବା କଙ୍କଡ଼ା ସବୁ ପଡ଼ିଯିବ। ଭିଡ଼ିଓରେ ଲାଷ୍ଟ ଦେଖନ୍ତୁ। ଏ ବର୍ତ୍ତମାନ ଗରମ ମସଲା ପଡ଼ିଲା। ଏଇଟା ଥିଲା ରୁଚିର। ଆପଣ ଭାବୁଥିବେ ଏଭରେଷ୍ଟ କହୁଛି, କିନ୍ତୁ ରୁଚି ପକେଇ ଦଉଛନ୍ତି ନ। ଯୋଉଟା ମିଳିଲା ଦୋକାନରେ, ସେଇଟା ହିଁ ପକେଇଲ। ତ ବର୍ତ୍ତମାନ ପଡ଼ିଗଲା ଭଜା ଯାଇଥିବା କଙ୍କଡ଼ା ଆଉ ଆଳୁ, ସାରୁ, ଦେଶୀ ଆଳୁ। ତ ତାକୁ ଟିକେ ହାଲକା ସେ କଷାଯିବ। କଷାଗଲା ପରେ ଆପଣମାନେ ଦେଖନ୍ତୁ। ଓଏ ଓଏ ଓଏ! ଯଦି ଏତେ ବାଟ ଆସିଲେଣି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଅଳ୍ପ ରହିଲା ବାକି। ବର୍ତ୍ତମାନ ପାଣି ହାଲକା ଦିଆଯିବ। ପାଣି ହାଲକା ଦେଲା ପରେ ଅଳ୍ପ କିଛି ସମୟ ଫୁଟାଯିବ। ତାପରେ ଆଉ ଟିକେ ପାଣି ଦିଆଯିବ। ତରକାରୀ ହେଇଗଲା ପରେ ଆପଣମାନେ ଦେଖିବେ କେମିତି ଲାଲ କଲର୍ ପଡ଼ିଯାଉଛି ଆଉ ତରକାରୀ ଉପରେ ଗୋଟେ ସାର ପଡ଼ିଯାଉଛି। ତ ଭିଡ଼ିଓ ଜାରି ରହନ୍ତୁ। କିଛି ସମୟ ଘୋରେଇ ଦେବା ତରକାରୀ। चलते चलते, चलते चलते, कलर ଆସିଗଲା। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ତ फिर से ପୁଣି ଷ୍ଟାର୍ଟ ହେଇଗଲା। ୱାଓ, କି ଲାଲ! ତରକାରୀ କେବେ ସରିବ ଖାଇବ? ବାସ୍ନା କମ୍ପିଲାଣି। ଓ, ଝିଅ ମୋର କହିଲାଣି ଖାଇବ। ଭାରି ମନ ଦୁଃଖ, କେତେବେଳେ ତରକାରୀ ବସେ ଖାଇବ। ଓହ, ଭାରି ଆମିଷ ପ୍ରିୟ। ଓ, ଟେଷ୍ଟି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।